ଆଜି ଶୁଣିବା ପ୍ରଖ୍ୟାତ କଥାକାର ଅଚ୍ୟୁତାନନ୍ଦ ପତିଙ୍କ କ୍ଷୁଦ୍ର ଗଳ୍ପ ପରଶୁଆର ମଶାଣିରୁ। ଆର୍ଯ୍ୟବର୍ତ୍ତ ଆର୍ଯ୍ୟ ଗ୍ରେଙ୍କ କଣ୍ଟ୍ରି ଗ୍ରେଭ୍ୟାର୍ଡ଼ ଉପରେ ଲିଖିତ ଏଲିଜିଟା ପଢ଼ୁଥିଲେ। ସେ କବିତାଟା ପଢ଼ିବା ପାଇଁ ତାଙ୍କର ଏକ ସ୍ୱତନ୍ତ୍ର ସଉକ ଓ ମାନସିକତା ଥିଲା। ଆର୍ଯ୍ୟବର୍ତ୍ତ କବିଙ୍କର ଏହି କବିତା ଲେଖା ଉପରେ କିଛି ଉଲ୍ଲେଖନୀୟ ଆଲେଖ୍ୟ କେଉଁଠୁ ଗୋଟେ ପଢ଼ିଥିଲେ। କବିତାଙ୍କର ଅପୂର୍ବ ଅନୁଭବକୁ ଏକ ସୁନ୍ଦର ସୁସଞ୍ଜାତ ସଜ୍ଜା ଦେବାକୁ କାଳେ ସବୁବେଳେ ସଯତ୍ନ ରହୁଥିଲେ। ଶବ୍ଦବସାଣରେ ଭାବକୁ ଭବ୍ୟ ଭାବମୟ କରିବାକୁ ସେ ଅଭାବନୀୟ ଭାବରେ ସମୟ ବ୍ୟୟ କରୁଥିଲେ। ଶବ୍ଦ ସୃଷ୍ଟିରେ କିଛି ନିଅଣ୍ଟିଆ ହେଲା ବୋଲି ଖଟକା ଲାଗିଲେ ସେ ଅଟକି କଲମକୁ ଖଟାଇ ଖଟାଇ ଚାଲିଥିଲେ। ସେଇଥିପାଇଁ ବୋଧହୁଏ ଗ୍ରେଙ୍କର ସେ କବିତାଟା ଇଂରେଜୀ ସାହିତ୍ୟରେ ତାର ମହତ୍ତ୍ୱକୁ ମଜବୁତ କରି ରଖିଛି। କବିତାଟା ପଢ଼ୁ ପଢ଼ୁ ହଠାତ୍ ପରଶୁଆର ମଶାଣି କଥା ଆର୍ଯ୍ୟବର୍ତ୍ତଙ୍କ ମନକୁ ପଶିଆସିଲା। ସଂସ୍କୃତରେ ସ୍ମରଣ ଅଳଙ୍କାର ଓ ଇଂରାଜୀରେ ଆସୋସିଏସନ୍ ଅଫ୍ ଫ୍ୟାକ୍ଟସ୍ ବୋଲି ବ୍ୟାକରଣୀୟ ବୟାନ ରହିଛି। କୌଣସି ନିର୍ଦ୍ଦିଷ୍ଟ ପଟ୍ଟଭୂମି ଉପରେ ମନକୁ ନିବିଷ୍ଟ କଲାବେଳେ ସେହିଭଳି ଅନ୍ୟ ଘଟଣାକୁ ମନ ଆପେ ଆପେ ଉଟାରି ହୋଇଯାଏ। ଗ୍ରାମ୍ୟ ଶ୍ମଶାନ କବିତାଟା ପଢ଼ୁ ପଢ଼ୁ ପରଶୁଆର ଶ୍ମଶାନ କଥା ମନକୁ ଆସିଗଲା। ପରଶୁଆକୁ ଆର୍ଯ୍ୟବର୍ତ୍ତ ଯେଉଁଠି ପୋତିଥିଲେ ଅନେକ ଦିନ ହେଲା ସେ ସେଠାକୁ ଯାଇନଥିଲେ। ତାଙ୍କ ମନ କେମିତି ଟିକେ ମାଡ଼ି ମାଡ଼ି ପଡ଼ିଲା, ଗୋଡ଼ ସିଆଡ଼କୁ ଅଡ଼େଇ ହୋଇଗଲା। ସେଇଠି ସେ ପହଞ୍ଚିଗଲେ। ପରଶୁଆର ମଶାଣିଟା ଯାବତ ଅରମା ଅପନ୍ତରା ହୋଇ ପଡ଼ିଥିଲା। ଜାଗାଟାକୁ ବାରବିଚା ବହକିଲା ଘାସଲଟା ମାଡ଼ି ବସିଥିଲା। କଣ୍ଡୁକରା କଢ଼ ଘେରା ଘୋଡ଼ା ବିଛୁଆତି ଟିକି ଟିକି କଣ୍ଟାଲେସା ଲହକିଲା ଲଟେଇଲା ଲଟା ଚେରଟାଣ ଟାଁସିଆ ଠିଆ ଠିଆ ଘାସ ସେମିତି କେତେଟାଙ୍କର ସେଠି ଥିଲା ଏକଛତ୍ର ରାଜୁତି। ପରଶୁଆର କବରର ଠିକ୍ ମଝାମଝିରେ ସରୁ ସରୁ ପାଲିସ ପତ୍ର ଝୁଲାଇ ଅଲଗା ଅଲଗା ଲାଗୁଥିବା ବଡ଼ ବାଗରେ ବଢ଼ିଆଳ ହେଇ ଷଣ୍ଢା ଟେକିଥିଲା ବୁଦାଟାଏ। ଉପରକୁ ଛଡ଼ରା ମାରିଥିବା ପବରେ ତାର ଫୁଟିଥିଲା ଧୋବ ସରସର ଛୋଟ ଫୁଲଟିଏ। ପବନରେ ହଲି ହଲି ହସୁଥିଲା। ଫୁଲ ଫୁଟା ବୁଦାଟାକୁ ବାଦ ଦେଇ ଆର୍ଯ୍ୟବର୍ତ୍ତ ଅନ୍ୟ ଅନାବନା ଘାସ ଲଟାକୁ ଓପାଡ଼ୁ ଓପାଡ଼ୁ ଭାବୁଥିଲେ। ସେଗୁଡ଼ାକ ଥିଲା ପରଶୁଆର ଫାଜିଲାମି ଫସଲ। ଫୁଲଟିଏ ଥିଲା ପରଶୁଆର ସବୁ ମାଙ୍କଡ଼ାମିର ଆଢ଼ୁଆଳରେ ଲହଡ଼ାଉଥିବା ତାଙ୍କ ପ୍ରତି ଆନୁଗତ୍ୟ, ତାର ଅନୁରାଗ, ତାର ଅନୁଭବର ମିଶାମିଶି ଆବେଶର ଏକ ସ୍ନିଗ୍ଧ ସୁନ୍ଦର ଆଭାସ। ମାଙ୍କଡ଼ ପରଶୁଆଟା କେବଳ ଆବେ ପରଶୁଆ ଯାବେ ପରଶୁଆର ଜାତକ ନେଇ ଜନ୍ମିଥିଲା। ସେ ପଶୁଟାଏ ଛି ଛାକର ଛାର ମାଙ୍କଡ଼ଟାଏ ମାତ୍ର ମିଠା ମିଶା ବିଷର ବ୍ୟବସାୟୀ ସାଜି ମଣିଷ ପରି ଝଙ୍କାର ଝଙ୍କାରରେ ନୋଟ ବିଡ଼ାର ଫଡ଼ ଫଡ଼ରେ ବାବୁ ପରଶୁରାମ ହେଇପାରିନଥାନ୍ତା। ଶହ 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 ବହୁ ଶହ ପୁରୁଷ ପରର ବଂଶଧର ମାନବ ନାମକ ସୁନ୍ଦର ମାଙ୍କଡ଼ ଦାନବ ସେମାନେ। ମଣିଷର ଚେହେରା ପିନ୍ଧି ଉପରେ ମହାମାନ୍ୟର ଧୂନ ଦେଇ ଭିତରେ ଉପର ପାହିଆର ଭୟାବହ ମର୍କଟାସୁର ସେମାନେ। ନିଜର ସ୍ୱାର୍ଥ ପାଇଁ ସେମାନଙ୍କ ଜୀବନ ପ୍ରବର୍ଚ୍ଚା, ନିଜର ସାମାନ୍ୟ ହାନି ହେଲେ ଅନ୍ୟ ଦେହରେ ଅନାୟାସରେ ଦାନ୍ତ ଗଳାନ୍ତି। ପରଶୁଆର କଥା ମନରେ ମନ୍ଥୁ ମନ୍ଥୁ ଆର୍ଯ୍ୟବର୍ତ୍ତଙ୍କର ଚିନ୍ତା କିଛି ପଛକୁ ମୁହାଁଇଗଲା। ପ୍ରଥମ ମହାବାତ୍ୟା ମହାପ୍ରଳୟ ବେଳର କଥା, ନା ଥିଲା ବାଟ ନା ଥିଲା ଘାଟ, ଜାଗା ଜାଗାରେ ବାଧକ ଜମିଯାଇଛି, ଯିବାକୁ ଯୋଉ ନାହିଁ। କେଉଁଠି ଉପୁଡ଼ି ଭାଙ୍ଗି ମସ୍ତ ମସ୍ତ ଗଛ ଶୋଇଛି ତ, କେଉଁଠି ଆଣ୍ଠୁ ଉଠା ପେଟ ଟପା, କେଉଁଠି ଗଭୀରତାରେ ପରତେ ନଥିବା ପାଣି ବୋହୁଛି, ବାହାରର କାହାର କିଛି ଖବର ନାହିଁ। ଆର୍ଯ୍ୟବର୍ତ୍ତ ହତାଶରେ ପେଶି ହୋଇ ନିର୍ଜନ ଦ୍ୱୀପରେ ନିର୍ବାସିତର ବିଳାପ ପରି ମନେ ମନେ ବେଳେବେଳେ ଗୁଣୁଗୁଣାଉଥିଲେ, ଥାନ୍ତା ଯେବେ ମୋର ବିହଙ୍ଗ ପକ୍ଷ। ବଜାରଟା ସାରା ଖାଁ ଖାଁ, ଖାଇବା ଜିନିଷର ଦେଖା ଦର୍ଶନ ନାହିଁ। ଏଠି ସେଠି ଅଣ୍ଡାଳି ଅଣ୍ଡାଳି ଗୋଟେ ଅଧା ଶୁଖା କୋବି ହାତେଇ ନେଇ ସେ ଯେମିତି ନିଧିଟାଏ ପାଇଗଲେ। ଘରକୁ ଆରାମରେ ଉଠୁ ଉଠୁ ମାଙ୍କଡ଼ଟାଏ କୁଦି ପଡ଼ି ତାଙ୍କ ହାତରୁ କୋବିଟାକୁ ଝାମ୍ପି ନେଲା। ଟିକିଏ ଦୂରରେ ରହି କୋବିଟାକୁ ଖଣ୍ଡ ଖଣ୍ଡ ଦାନ୍ତରେ ଛିଣ୍ଡାଇ ଅଧା ଚାକୁଳା କରି ଗାଉଁ ଗାଉଁ ହୋଇ ଗିଳିବାକୁ ଲାଗିଲା। ଭୋକରେ ତାର ଫକାସି ଉଡ଼ିଯାଉଥିଲା ବୋଧହୁଏ। ଘରର ବଂଶ ସାରା ସମସ୍ତେ ଠେଙ୍ଗା ବାଡ଼ି ଧରି ରେରେକାର ରଡ଼ି ଛାଡ଼ି କୋବିଟାର କିଛି ଅଂଶକୁ ମାଙ୍କଡ଼ଠୁ ଛଡ଼ାଇ ଆଣିବାକୁ ଭିଡ଼ି ଆସିଲେ। ଆର୍ଯ୍ୟବର୍ତ୍ତ
ସମସ୍ତଙ୍କୁ ଅଟକେଇ ଦେଲେ। ବିଚାରାର ପେଟରେ ଉତ୍କଟ ଭୋକ ହାବୁକା ମାରୁଛି। ସେ ଖାଉ ଆର୍ଯ୍ୟବର୍ତ୍ତ ଖବର ନେଇଥିଲେ କେଉଁଠି କେତେଜଣ ଗୁଣ୍ଡାଗର୍ଦ୍ଦିର ଦାଦାମାନେ ରିଲିଫ ଚାଉଳ ଲୁଟି ନେଇଛନ୍ତି। ପେଟ ପାଇଁ ଯେତେ ନୁହେଁ ପକେଟ ପାଇଁ ବେଶୀ। ମାଙ୍କଡ଼ଟା କିନ୍ତୁ ପେଟ ପାଇଁ ଲୁଟିଥିଲା। ମଣିଷ ମହାମାନ୍ୟ ମହାମାଙ୍କଡ଼ମାନେ ଶହ ଶହ ଭୋକିଲା ପେଟକୁ ଗୋଇଠା ମାରି ନିଜ କରାମତିର କମାଲ ଦେଖାଉଛନ୍ତି। ସଫା ସୁତୁରା କରିଥିବା ଦବିଲା ପର୍ଶୁଆର କବର କୁଦକୁ ଆର୍ଯ୍ୟଭୂତ ଆଉଁସି ଦେଲେ। ତାଙ୍କ ଭିତରେ ତାଡ଼ା ବାନ୍ଧି ମାଡ଼ି ହୋଇ ରହିଥିବା ପର୍ଶୁଆ ସ୍ମୃତି ବସ୍ତାନୀର ଡୋର ଫିଟି ପୃଷ୍ଠା ସବୁ ଖେଳେଇ ହୋଇଯାଉଥିଲା। ତାଙ୍କ ଭିତରେ ସାଇତା ପର୍ଶୁଆ ପ୍ରତି ତାଙ୍କ ସ୍ନେହର ମହୁ ଟିପ ଅଗରୁ ପର୍ଶୁଆର ମଶାଣି ଉପରେ ଥୋପି ଥୋପି ପଡ଼ିଲା। ସେ ଆଉ ପର୍ଶୁଆ ପର୍ଶୁଆ ତାଙ୍କ ନିଘନ ପୁଅ ପୁତ୍ର ନଥିଲା, ସାଇ ପଡ଼ିଶେ ନଥିଲା, ଜାତିପତିର ବି ନଥିଲା, ବାଗଡ଼ ମାଙ୍କଡ଼ଟେ ଥିଲା। ତା ଉପରେ ବିଗୁଡ଼ୁଥିଲେ, ଚିଡ଼ୁଥିଲେ, ଭୁରୁଡ଼ି କାଟୁଥିଲେ, ବେଳେବେଳେ ବାଡ଼ି ଉଠାଉଥିଲେ, କିନ୍ତୁ ସେ ତାଙ୍କୁ ବେଳେବେଳେ ଛାଡ଼ି ପଳେଇଲେ ତାଙ୍କୁ ବଡ଼ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ପର୍ଶୁଆ ସେ ପଶୁଟାଏ ଥିଲା, ମଣିଷ ପରି ତାଠିକୁ କହିବାର ଭାଷା ନଥିଲା, ମଣିଷ ପରି ଭାବର ଭାଷ୍ୟ ନଥିଲା। ଖୁସିର ଆଭାସରେ ମଣିଷ ପରି ସେ ହସ ପରିଶିପାରୁନଥିଲା। ଦରଦ ଦୁଃଖର ଉପସର୍ଗ ଦର୍ଶାଇବାକୁ ତା ମୁହଁର ମାଂସପେଶୀର ସାମର୍ଥ୍ୟ ନଥିଲା। ପର୍ଶୁଆ ମଲା ପରେ ଆର୍ଯ୍ୟବର୍ତ୍ତ ତାର ଅଭାବକୁ ବେଳେବେଳେ ନିବିଡ଼ ଭାବରେ ଅନୁଭବ କରୁଥିଲେ। ପଶୁ ବିଷୟରେ ତାଙ୍କର ସାଧାରଣ ଧାରଣା, ଧାରଣାରେ ରେଳଗାଡ଼ି ଗଡ଼ିଗଡ଼ି ଗଲା ପରି ଚାଲିଥିଲା। ଆଜିକାଲି ତାଙ୍କ ଧାରଣାର ଗାଡ଼ି ବେଳେବେଳେ ଅଟକିଯାଏ। ତାଙ୍କ ଅନୁଭବରୁ ସେ ଭାବନ୍ତି ପର୍ଶୁଆର ନିଜସ୍ୱ ଭାଷା ଥିଲା, ଭାଷାକୁ ବ୍ୟକ୍ତ କରିବାକୁ ଅଙ୍ଗଭଙ୍ଗୀର ସେ ଆଶ୍ରା ନେଉଥିଲା, ପରିସ୍ଥିତି ସମ୍ଭାଳିବାକୁ ତାର ବି ବିଚାର ଆଉ ବିବେଚନା ଥିଲା। ଆର୍ଯ୍ୟବର୍ତ୍ତ ମନେ ରଖିଛନ୍ତି ପର୍ଶୁଆ ମଲାବେଳେ ତାଙ୍କ ଠାକୁର ଘର ବାରଣ୍ଡାରେ ହାତ ଯୋଡ଼ି ପ୍ରାଣ ଛାଡ଼ିଥିଲା। ଆଉ ଗୋଟେ କଥା ଆର୍ଯ୍ୟବର୍ତ୍ତଙ୍କର ମନେ ପଡ଼ିଲା, ଗାଁ ମୁଣ୍ଡରେ ଗୋଟେ ମାତାଜୀ ବୁଢ଼ୀ ଆଶ୍ରମଟିଏ କରି ରହିଥିଲା। ବାତ୍ୟା ବେଳର କଥା, ବାତ୍ୟାର ଉତ୍ତାଳ ଅନୁମତ ଉତ୍ପାତରେ ସମସ୍ତେ ଭୀତ ତ୍ରସ୍ତ ଆଉ କାତର ଥିଲେ। ମାତାଜୀ ବୁଢ଼ୀ ରାତି ସାରା କୀର୍ତ୍ତନ କରୁଥିଲା। କେତେଟା ମାଙ୍କଡ଼ ବୁଢ଼ୀକୁ ବେଢ଼ିକି ବସି ଚୁପଚାପ କୀର୍ତ୍ତନ ଶୁଣୁଥିଲେ। ବୁଢ଼ୀ ମଝିରେ ମଝିରେ ତଳେ ମୁଣ୍ଡ ଲଗାଇ ଜୁହାର ହେଉଥିଲା, ମାଙ୍କଡ଼ମାନେ ତା ସାଙ୍ଗରେ ତଳେ ମୁଣ୍ଡ ଲଗାଉଥିଲେ। ପର୍ଶୁଆ ଗୋଟେ ନିଆରା ଢଙ୍ଗର ମାଙ୍କଡ଼ ଥିଲା, ମାଙ୍କଡ଼ ଦଳରେ ସେ ସାମିଲ ହେଉନଥିଲା, ସେ ସବୁବେଳେ ଏକୁଟିଆ ଏକୁଟିଆ ବୁଲୁଥିଲା। ତାକୁ ସମସ୍ତେ ପର୍ଶୁଆ ବୋଲି ଡାକୁଥିଲେ। ପର୍ଶୁଆର ଏପରି ନାମକରଣ ପଛରେ ବିଶେଷ କିଛି କାରଣ ନଥିଲା। ଛୁଆଙ୍କ ମେଳରେ ଖେଳବେଳେ ହସ କୁରୁଳି ତାଳିପିଟା ସାଙ୍ଗରେ ପର୍ଶୁଆ ନାଁଟା କେତେଥର ତାଙ୍କ କାନରେ ପଡ଼ିଛି। ପର୍ଶୁଆ ନାଁଟା ପିଲାଙ୍କର ଗୋଟେ ଫେଚକାମିଆ ଡାକନା, ପିଲାଏ ତାକୁ ଡାକିଲେ ପର୍ଶୁଆ, ସେ ହେଇଗଲା ପର୍ଶୁଆ। ପର୍ଶୁଆ ଆସିଗଲେ ପିଲାଏ ତା ସାଙ୍ଗରେ ଗମାତ କରୁଥିଲେ। ପର୍ଶୁଆ ବସି ବସିକି ପିଠିକି କୁଣ୍ଡେଇ କୁଣ୍ଡେଇ ଦାନ୍ତ ଦେଖେଇ ଖତେଇ ହେଇ ପିଲାଙ୍କୁ ମିଛି ମିଛିକା ଡାଲକୁଥିଲା। ମଝିରେ ମଝିରେ ପିଲାଏ ତା ପାଖକୁ ବିସ୍କୁଟ ଫୋପାଡ଼ୁଥିଲେ, ପର୍ଶୁଆ ବିସ୍କୁଟ ଚଲାକି ନେଇ ଚଟାପଟ ଗାଲେଇ ଦେଉଥିଲା। ଆର୍ଯ୍ୟବର୍ତ୍ତଙ୍କ ସହିତ ପର୍ଶୁଆର ପହିଲି ପରିଚୟ କଥା। ଧୂ ଧୂ ଖରାବେଳ ଆର୍ଯ୍ୟବର୍ତ୍ତ ଟିକିଏ ଆସକତ ମେଣ୍ଟାଉଥିଲେ, ହଠାତ୍ ଅଗଣାରେ ଦୁଲଦାଲ ଶବ୍ଦ ହେଲା। ଉଠି ଦେଖିଲେ ପର୍ଶୁଆ ଖାଲି ବାଲ୍ତିଟା ଉପରକୁ କୁଦା ମାରୁଛି, ବୋଧହୁଏ ଶୋଷରେ ତାର ହଂସା ଉଡ଼ିଯାଉଥିଲା। ସେ ଟ୍ୟୁବୱେଲ ମାରି ବାଲ୍ତି ପାଣି ଥୋଇଦେଲେ। ବାଲ୍ତି ଉପରେ ମୁହଁ ଲଗାଇ ପର୍ଶୁଆ ଶୋଷି ଶୋଷି ଗୁଡ଼ାଏ ପାଣି ପିଇଗଲା, ଟିକିଏ ସାଷ୍ଟମ ହେଇ ଘଡ଼ିଏ ବସିଗଲା। ତାପରେ ଅଗଣାରେ ଥିବା ଫୁଲକୁଣ୍ଡକୁ ଗଡ଼ାଇ ଦେଇ ଫୁଲ ଗଛକୁ ଦୁହିଁ ଦୁହିଁ ଖାଇବାକୁ ଲାଗିଲା। ସେ ବାଡ଼ି ଧରି ଗୋଡ଼େଇଲେ, ଦାନ୍ତ ଦେଖାଇ ପର୍ଶୁଆ ଚମ୍ପଟ ମାରିଲା, ମାଙ୍କଡ଼ ତ ମାଙ୍କଡ଼ାମି ତ ତାର ଆଦର। ତାପରେ ପର୍ଶୁଆ ଦିନକୁ ଦୁଇ ଚାରି ଥର ହାଜିର ହେଲା, ବେଳେବେଳେ ବିସ୍କୁଟଟେ ଆଳୁଟେ କି ବାଇଗଣଟେ ଦେଲେ ହାତରୁ ନେଇ ପାଖରେ ଥୋଇ ଆରାମରେ ପାଟିରେ ପାର କରିଦେଉଥିଲା। ତାପରେ ଚାଲିଲା ତାର ଜବରଦସ୍ତି କାରବାର, ନା ଥିଲା ଭୟ ନା ଥିଲା ପର୍ବାୟ, ଘରେ ପଶି ଖାଇବା ଜିନିଷ ନେଇ ଯାହା ପାଇଲା ତାହା ଖାଇ ଚାଲିଲା। ଏମିତି କରିବା ତାର ଆଧି ବୋଲି ଧରିନେଲା ବୋଧହୁଏ। ବାଡ଼ି ଉଞ୍ଚେଇଲେ ଟିକିଏ ହୁଙ୍କୁନଥିଲା, ପର୍ଶୁଆ ବୁଝି ନେଇଥିଲା ସେ ତାକୁ ବାଡ଼େଇବେ ନାହିଁ। ଏପରି ରାଗରେ ଗରମ ହେବାଟା ଉପର ଠାଉରିଆ, ସତ କହିଲେ ତାଙ୍କର ଥିଲା ଉପରେ ରୋଷ, ଆଉ ଭିତରେ ତାର ଛୁଆଳିଆ ଚଗଲାମି ପାଇଁ ଥିଲା ମୁଚୁ ମୁଚୁ ସ୍ନେହ ମିଶା ହସ। ଆର୍ଯ୍ୟବର୍ତ୍ତ ପର୍ଶୁଆର ସ୍ମୃତିକୁ ନିଜ ଭିତରେ ଭର୍ତ୍ତି କରି ତା ମଶାଣିରେ ବସିଥିଲେ। ପର୍ଶୁଆ ସହିତ ତାଙ୍କ ଅତୀତ ବର୍ତ୍ତମାନ ହୋଇଯାଉଥିଲା, ପର୍ଶୁଆ ସହିତ ତାଙ୍କର ପୁରୁଣା ଘଟଣା ତାଙ୍କ ପାଇଁ ଏକ୍ଷଣିକାର ହୋଇପଡ଼ୁଥିଲା। ଆର୍ଯ୍ୟବର୍ତ୍ତ ଆଖି ବୁଜି ଅନୁଭବ ହେଉଥିଲେ। ସେ ଅଗଣାରେ
ଚେୟାର ପକାଇ ବସି ଖବରକାଗଜ ପଢ଼ୁଛନ୍ତି। ପରଶୁଆ ଚୁପଚାପ ଆସି ତାଙ୍କ ପାଖରେ ଲାଗିକି ବସିଲା। ତାଙ୍କ ଚଷମାକୁ ମୁହଁ ଏପାକ ସେପାକ କରି ଚାହିଁଲା। ଆର୍ଯ୍ୟବର୍ତ୍ତ ଚୁପ୍, ସେ ବି ଚୁପ୍। ତାଙ୍କ ଗୋଡ଼ରେ ବାଲି ଜନ୍ଦାଟେ ଚଢ଼ିଗଲା। ପରଶୁଆ ଜନ୍ଦାଟାକୁ ଉଠାଇ ଆଣି ଚିପି ଛାଟିଦେଲା ତାଙ୍କ ମନ ଖବରକାଗଜରେ। ବସି ବସି ପରଶୁଆ ବୋଧେ ଦିଗଦାର ହୋଇଗଲା। ହଠାତ୍ ଖବରକାଗଜଟାକୁ ଟାଣିଦେଇ ଦିଫାଳ କରି ପିଚା ତଳେ ଚାପିଦେଲା। ଆର୍ଯ୍ୟବର୍ତ୍ତ ତାକୁ କଷିକି ଚଟକଣିଟେ ବସାଇଲେ। ତାଙ୍କ ଆବେଶ ଅପସରିଗଲା। ସେ ହୋସ୍କୁ ଆସିଲେ। ସେ ପରଶୁଆର କବର ଉପରେ ଚାପୁଡ଼ାଟେ ଚଢ଼ାଇଛନ୍ତି। ଖଣ୍ଡେ ଛୋଟ ପଥର ଛେଦରା ତାଙ୍କ ପାପୁଲିରେ ଖେଞ୍ଚି ହୋଇଯାଇଛି। ଆର୍ଯ୍ୟବର୍ତ୍ତ ହାତ ଆଉଁସୁଥିଲେ, ମନରୁ ତାଙ୍କର ହସ ଲିଭି ନଥିଲା। ପରଶୁଆର ଶେଷ ଦଶାର ଦୃଶ୍ୟ ତାଙ୍କୁ ଦିଶିଗଲା। ତାଙ୍କ ଆଖି ଟିକିଏ ଓଦା ଓଦା ହୋଇଉଠିଲା। ସେଦିନ ପରଶୁଆ ଆସି ପହଞ୍ଚିଲା। ସେ ଛୋଟ ଥିଲା, ତା ପଛ ପାଖ ଫଡ଼ିଆଟା ରକ୍ତରେ ଜୁଡ଼ୁଗୁଡ଼। ଟିକିଏ ଡେଟଲ ପାଣି ନେଇ ଧୋଇବାକୁ ଗଲାବେଳେ ପରଶୁଆ ପାଖ ପୁରାଇ ଦେଲାନି। ସେ ଡେଟଲ ପାଣି ତା ଘା ଉପରକୁ ଛାଟିଦେଲେ। ସେ ଆଉଁ ଆଉଁ ହୋଇ ଆଟୁ ଉପରକୁ ପଳାଇଲା। ତାର ଏମିତି ଅବସ୍ଥା କେମିତି ହେଲା? ଛୁଆ କହିଲେ, ଗାଁର ଅମକେଇ ଟକା ଗୋଟେ ଛରରା ବନ୍ଧୁକ କିଣିଛି, ଲକ୍ଷ୍ୟ ଠିକ୍ ଅଛି କି ନାହିଁ ପରଖିବାକୁ ୟାକୁ ଠୁଙ୍କି ଦେଇଛି। ପରଶୁଆଟା ପାଖ ପୋଷାଟା ନୂଆ ଶିକାରୀ ହାତ ଯଶ ହାସଲ କରିନେଇଛି। ପରଶୁଆର ଘାଟା ବିସିରିପିଗଲା। ସେ ଯେତେ ଚେଷ୍ଟା କଲେ ଘାରେ କିଛି ମଲମ ଲଗାଇବାକୁ ପାରିଲେ ନାହିଁ। ସେ ତାକୁ କିଛି ଖାଇବାକୁ ଦେଇ ଆସୁଥିଲେ। ଶେଷ ଦିନ ସେ ଘୁଷୁରି ଘୁଷୁରି ତଳକୁ ଆସିଲା। ସେ ତାକୁ ବାଇଗଣଟେ ଦେଲେ। ସେ ପାଟିରେ ପୁରେଇଲା, ପାଟିରୁ ବାଇଗଣଟା ଖସି ପଡ଼ିଲା। ସେ ତାଙ୍କୁ ଚାହିଁଲା, ଆଖି ବୁଝିଲା, ପୁଣି ଚାହିଁଲା। ତା ଚାହାଣି ଦେଇ ତାଙ୍କୁ ଶେଷ କଥା ବୋଧେ କହିଗଲା, ତାପରେ ଢଳି ପଡ଼ିଲା। ପରଶୁଆ କବର ଉପରେ ଫୁଲଟା ଥିରି ଥିରି ପବନରେ ଥରି ଥରି ଯାଉଥିଲା। ଆର୍ଯ୍ୟବର୍ତ୍ତ ଫୁଲର ଡେମ୍ଫକୁ ଆସ୍ତେ ଅଣେଇ ଆଣି ଗାଲରେ ଲଗାଇଲେ। ଗାଲଟା ହେମାଳ ଲାଗିଲା। ଆର୍ଯ୍ୟବର୍ତ୍ତ ଅନୁଭବ କଲେ ପରଶୁଆର ମମତା, ମୁହଁ ସେ ଗାଲରେ ତାଙ୍କର ଯେମିତି ଚରି ଚରି ଯାଉଛି। ଆର୍ଯ୍ୟବର୍ତ୍ତ ଫୁଲକୁ ଉଶ୍ୱାସରେ ଆଉଁସି ଦେଇ ଗଛକୁ ଟିକିଏ ଟେକିକି ଦେଖିଲେ। ଦେଖିଲେ କେତେଟା କଢ଼ ମୁଣ୍ଡି ଭିତରେ କେତେଟା ମୁଡ଼କେଇ ଆସୁଛି।